ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ସେପ୍ଟେମ୍ବର ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2024 ସେପ୍ଟେମ୍ବର ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କିଛି କ୍ଷେତ୍ରରେ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ ଏବଂ କିଛି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଦଶମ ଭାବର ସ୍ୱାମୀ ବୁଧ ମାସର ପ୍ରାରମ୍ଭରେ ଏକାଦଶ ଭାବରେ ରହିବେ, ଯାହାକି ଆପଣଙ୍କ ଉତ୍ତମ ସ୍ଥିତିକୁ ପ୍ରଦର୍ଶିତ କରିବ। ଆପଣ ନିଜ ବାଣୀ କୌଶଳରେ ଲୋକଙ୍କୁ ପ୍ରଭାବିତ କରିବେ। 4 ସେପ୍ଟେମ୍ବରକୁ ବୁଧ ସିଂହ ରାଶି ତଥା ଆପଣଙ୍କ ଦ୍ୱାଦଶ ଭାବକୁ ଗୋଚର କରିବେ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଧାଁ ଦୌଡ଼ା ଓ କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। କାର୍ଯ୍ୟ ପୂରଣ କରିବା ପାଇଁ ଆପଣଙ୍କୁ ଅଧିକ ପ୍ରୟାସ କରିବାର ଆବଶ୍ୟକତା ରହିଛି। 23 ସେପ୍ଟେମ୍ବରକୁ ବୁଧ କନ୍ୟା ରାଶି ତଥା ଆପଣଙ୍କ ଲଗ୍ନ ଭାବରେ ପ୍ରବେଶ କରିବେ, ଯାହାକି ଚାକିରି କ୍ଷେତ୍ର ପାଇଁ ଉତ୍ତମ ଅନୁକୂଳ ସମୟ। କର୍ମସ୍ଥଳରେ ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତି ହେବ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହେବ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଦେବଗୁରୁ ବୃହସ୍ପତି ନବମ ଭାବରେ ବିରାଜମାନ ରହିବେ, ଯିଏକି ବ୍ୟବସାୟ ସମ୍ବନ୍ଧିତ ଯାତ୍ରାର ଯୋଗ ଉତ୍ପନ୍ନ କରିବେ। କିନ୍ତୁ ପୁରା ମାସ ସପ୍ତମ ଭାବରେ ରାହୁ ବିରାଜିତ ଅଛନ୍ତି, ଯାହାଫଳରେ ଆପଣ ଅନିୟମିତତାରେ ଯୁକ୍ତ ରହିବେ। ଆପଣ ବ୍ୟବସାୟରେ ବାରମ୍ବାର ପରିବର୍ତ୍ତନ କରିବେ। ମାସର ପ୍ରାରମ୍ଭରେ ଶୁକ୍ରଙ୍କ ଦୃଷ୍ଟି ସପ୍ତମ ଭାବରେ ରହିବ, ଯାହାଫଳରେ ବ୍ୟବସାୟ କ୍ଷେତ୍ରରେ କିଛି ଅନୁକୂଳତା ଆସିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସର ପ୍ରାରମ୍ଭରେ ବୁଧ ଏକାଦଶ ଭାବରେ ବିରାଜିତ ରହିବେ, ଯାହାକି ଆପଣଙ୍କ ଲାଭର ସ୍ଥିତିରେ ବୃଦ୍ଧି ଘଟିବ। 4 ସେପ୍ଟେମ୍ବରକୁ ବୁଧ ଦ୍ୱାଦଶ ଭାବକୁ ଗୋଚର କରିବେ ଏବଂ ସୂର୍ଯ୍ୟ ମଧ୍ୟ ଦ୍ୱାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ବ୍ୟବହାରରେ ବୃଦ୍ଧି ଘଟିବ। 23 ସେପ୍ଟେମ୍ବରକୁ ବୁଧ ଗ୍ରହ ପୁନଃ ଗୋଚର କରି ଆପଣଙ୍କ ଲଗ୍ନ ଭାବକୁ ପ୍ରବେଶ କରିବେ, ଯାହାଫଳରେ ଖର୍ଚ୍ଚରେ ନିୟନ୍ତ୍ରଣ ହେବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କ ଆମଦାନୀ ସାମାନ୍ୟ ରହିବ। ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ଦେବଗୁରୁ ବୃହସ୍ପତି ଓ ମଙ୍ଗଳଙ୍କ ଦୃଷ୍ଟି ପଞ୍ଚମ ଭାବରେ ରହିବ, ଯାହାଫଳରେ ପ୍ରେମ ଜୀବନରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ପ୍ରେମୀଙ୍କ ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ ହେବା ସହିତ ଯୁକ୍ତିତର୍କ ଓ ବାଦ ବିବାଦର ସାମ୍ନା କରିବାକୁ ପଡ଼ିବ। କିନ୍ତୁ 18 ସେପ୍ଟେମ୍ବରକୁ ଶୁକ୍ର ଦ୍ୱିତୀୟ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣ ନିଜ ବାଣୀ କୌଶଳରେ ପ୍ରେମ ଜୀବନରେ ସୁଧାର କରିବାରେ ସକ୍ଷମ ହେବେ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ଭାବରେ ରାହୁଙ୍କ ଉପସ୍ଥିତି ଏବଂ ମାସର ପୂର୍ବାର୍ଦ୍ଧରେ ସପ୍ତମ ଭାବରେ ଶୁକ୍ରଙ୍କ ଦୃଷ୍ଟି କାରଣରୁ ଜୀବନସାଥୀଙ୍କ ସହିତ ପ୍ରେମ ଭାବ ରହିବ। ଜୀବନସାଥୀଙ୍କ ସହିତ ଦୂରଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ର ମାସର ପ୍ରାରମ୍ଭରେ ଆପଣଙ୍କ ରାଶିରେ ବିରାଜମାନ ରହିବେ, ଯାହାଫଳରେ ପରିବାର ସଦସ୍ୟ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ରାହୁ କେତୁଙ୍କ ପ୍ରଭାବ ଆପଣଙ୍କ ରାଶିରେ ରହିବ, ଯାହାଫଳରେ ନାନା ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2024 ସେପ୍ଟେମ୍ବର ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।